ଜିଲ୍ଲା ନରସିଂହପୁର ବ୍ଲକ ବାଘୁଆପଡ଼ା ଗାଁର ଶତାଧିକ ଡୋକ୍ରା ପିତ୍ତଳ କାରିଗର। ରୋଜଗାର ହରାଇ ଭୋକ ଉପାସରେ ଦିନ କାଟୁଛନ୍ତି ଏହି କାରିଗର। କରୋନା ପାଇଁ ଏବେ ଗାଁ ଓ ଆଖପାଖ ଅଞ୍ଚଳରେ କୌଣସି ଯାନି ଯାତ୍ରା ହେଉନାହିଁ। ଗାଁକୁ ଆସୁନାହାନ୍ତି ବେପାରୀ। ଫଳରେ ପିତ୍ତଳ ଜିନିଷ ସବୁ ଘରେ ରହି ନଷ୍ଟ ହେବାକୁ ବସିଛି। ନିଜର ଜୀବନ ଜୀବିକାକୁ ନେଇ ଚିନ୍ତାରେ କାରିଗର। କଟକ ଜିଲ୍ଲା ନରସିଂହପୁର ବ୍ଲକ ବାଘୁଆପାଳ ଗାଁରେ ରୁହନ୍ତି 100ରୁ ଅଧିକ ଡୋକ୍ରା ପିତ୍ତଳ କାରିଗର। ଭଙ୍ଗା ଆଜବେଷ୍ଟ ଘରେ ରହି ପିତ୍ତଳରେ ହାତୀ, ମାଣ, ଦୀପ ଆଦି ସାମଗ୍ରୀ ତିଆରି କରି ଏହାକୁ ବିକ୍ରି କରି ଗୁଜୁରାଣ ମେଣ୍ଟାଇଥାନ୍ତି। ଏହିସବୁ ସାମଗ୍ରୀକୁ ଭୁବନେଶ୍ୱର, କଟକ ସମେତ ବିଭିନ୍ନ ଯାନିଯାତ୍ରା ଓ ମହୋତ୍ସବରେ ଗାଁ ଗାଁ ବୁଲି ବିକ୍ରି କରି ନିଜର ପରିବାର ପୋଷଣ କରିଥାନ୍ତି। ଏପରିକି ଅନ୍ୟ ବେପାରୀମାନେ ମଧ୍ୟ ଗାଁକୁ ଆସି ସେମାନଙ୍କଠାରୁ ସାମଗ୍ରୀ କିଣି ନେଇଥାନ୍ତି। ମାତ୍ର 8 ମାସ ହେବ କରୋନା ପାଇଁ ସବୁ ବନ୍ଦ। ନା ଗାଁ ଗାଁ ବୁଲି ବିକ୍ରି ହେଉଛି, ନା ଗାଁକୁ ଆସି ବେପାରୀ ସେମାନଙ୍କଠାରୁ ଜିନିଷ କିଣୁଛନ୍ତି। ଏଇ ଯେଉଁ କରୋନା ଯୁଗରେ ବର୍ତ୍ତମାନ ଆମେ ଚଳିଛୁ ବି ପାରୁନାହିଁ। ତେଣୁକରି ବହୁତ ଅସୁବିଧାରେ ଆମେ ଚଳୁଛୁ। କିଛି ସାହାଯ୍ୟ ଆମକୁ କୌଣସି କିଛି ମିଳୁନି। ଖାଲି ଯାହା ମିଳୁଛି ସେ ଖାଲି ଚାଉଳ ଯୋଡ଼େ ସେତିକି ଆଜ୍ଞା, ଆଉ ଅନ୍ୟ କିଛି ନାହିଁ। ସଉଦା ପତ୍ର କରିବା ବି ଆମେ ପାଇଁ ବି ଆଜ୍ଞା ଟଙ୍କାଟେ ନାହିଁ ଆମ ପାଖରେ। ବହୁତ ଆମେ ଅବସ୍ଥାରେ ଚଳୁଛୁ। ଘର ଦ୍ୱାରା ଆଜ୍ଞା ଭାଗି ଯାଇଛି। ହଁ, ଆମକୁ କିଛି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କିଛି ବି ଦେଉନି। ବେପାର ହେଉଥିଲା କ'ଣ, ବାହାରକୁ ନେଉଥିଲେ, ଗାଁ ଗହଳି ନେଉଥିଲେ, ଆମର ହାତ ଚଳୁଥିଲା, 2 ପଇସା ବାହାରୁ ଆସୁଥିଲା। ଯେହେତୁ ବେପାର ବାଣିଜ୍ୟ ଆମର କିଛି ନାହିଁ, ଖାଇବା ପାଇଁ ବହୁତ ହଇରାଣ ହେଲେ। ଖାଲି ଚାଉଳ ଗଣ୍ଡେ ଆଣିଲେ କ'ଣ, ପଇସା ଥିଲେ ସିନା ସଉଦାପାତି ଟିକେ ଆଣିବୁ, ତେଲ ଲୁଣ ଟିକେ କରିବୁ। କାହିଁ କେଉଁ କାଳରୁ ପିଢ଼ି ପରେ ପିଢ଼ି ଏହି କାମ କରି ଆସୁଛନ୍ତି କାରିଗର। ଜମିବାଡ଼ି ନଥିବାରୁ ଏହା ହିଁ ରୋଜଗାରର ଏକମାତ୍ର ମାଧ୍ୟମ। ବିନା ତାଲିମରେ କାରିଗର ହାତର ସ୍ପର୍ଶରେ ଜୀବନ୍ତ ହୋଇ ଉଠୁଛି ଏତେ ସବୁ ସୁନ୍ଦର ସୁନ୍ଦର ସାମଗ୍ରୀ। ସରକାରଙ୍କ ପକ୍ଷରୁ ତାଲିମ ସହ ଭିତ୍ତିଭୂମି ଯୋଗାଇ ଦିଆଗଲେ ଏହି କାରିଗରମାନଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିପାରନ୍ତା। ଘର ବାଘୁଆପାଳ ଆମର ଏଇଟା ଜନ୍ମଗତରୁ ଏଇଆ। ତାମାନେ ଏଠି ଆମେ 100 ପରେ କାରିଗର ଏବେ। କିନ୍ତୁ ଏଠି ଭାରି ଅସୁବିଧା ହେଉଛି। ଏଇ 8 ମାସ ହେଲା ଯେ କରୋନା ହେଲାଣି, ଆମେ ଲୋକମାନେ ଚଳିବା ପାଇଁ ଭାରି ଅସୁବିଧା। ତେଣୁକରି ଘର ଦ୍ୱାର ଆଙ୍କର ବି ଭାରି ଭାଗି ରୁଜି ଗଲାଣି। ସରକାର କୌଣସି ଅନୁଦାନ ଆସିଲା ନାହିଁ କି କୌଣସି ସରକାର ବି ଯାହା ଚାଉଳ ଗଣ୍ଡେ ଦେଉଥିଲେ, ଏ ଚାଉଳ ଗଣ୍ଡେ କେତେ ପେଟ ପୋଷିବେ? ଏବେ ବିକ୍ରି ବଟା ହେଉନି, ଗାଁ ଗହଳି ବି ଆଉ ନେଉନାହାନ୍ତି। ପ୍ରୋତ୍ସାହନ ଅଭାବରୁ ଧୀରେ ଧୀରେ ଏହି ଶିଳ୍ପ ବନ୍ଦ ହେବାକୁ ବସିଛି। ରୋଜଗାର ବି ହରାଉଛନ୍ତି ଶତାଧିକ କାରିଗର। ଦିନ ଥିଲା ଡୋକରା କାମ କରି ନିଜର ଜୀବନ ଜୀବିକା ନିର୍ବାହ କରୁଥିବା ଏଇ ସିତିଆଳିଆ ସାହି ଲୋକମାନେ ଆଜି ଦୁର୍ଦିନରେ। କରୋନାର ଡାଇରେକ୍ଟ ପ୍ରଭାବ ପଡ଼ିଛି ସେମାନଙ୍କ ଉପରେ। ନାହିଁ ନଥିବା ଅଭାବ ଅସୁବିଧା। ଏ ଡୋକରା ବିକିଲେ 2 ପଇସାରେ ଚଳନ୍ତି। ଆଜି ନା ବିକ୍ରି କରିପାରୁଛନ୍ତି ସେମାନଙ୍କର ପିତ୍ତଳ ଜିନିଷ, ନା କରିପାରୁଛନ୍ତି ହାଟ। ଏନେଇ ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ନା ଅଛି ପାଖରେ ଉପାୟ, ନା କେହି ବଢ଼ାଉଛନ୍ତି ସାହାଯ୍ୟର ହାତ। ଏନେଇ ସମସ୍ତେ ମର୍ମାହତ। ଅପେକ୍ଷା କେବେ ସରକାର ବୁଝିବେ ଏମାନଙ୍କ କଥା। କଟକ ଜିଲ୍ଲା ନରସିଂହପୁର ବ୍ଲକ ସିତିଳିଆ ସାହିରୁ ତଥାଗତ ବିଶ୍ୱାଳ, କଳିଙ୍ଗ ଟିଭି। ଅବହେଳିତ ହୋଇ ପଡ଼ି ରହିଛି।